କିରା କରିବା ପୁଅ ଏଇଟା ଗୋଟେ ଦଶହରା ମାର୍କେଟରେ ବି ଗ୍ୟାରେଜରେ କାମ ନାହିଁ। ଆଜ୍ଞା ହ୍ୟାଲୋ ହଁ ଆସିବ ଆଜି ଦଶହରା ଦେଖି ଯିବା। ହଉ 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 ରଖ ମୁଁ ଯାଉଛି ଆଉ ପଳେଇଲା ଗାଡିରୁ କିଣିକିରେ। ଓ ଭାଇ ହଉ ଦେଖିଦେଲେ ଟିକେ ପଞ୍ଚୁର ହେଇଛି ନା କଣ ହେଇଛି। ବାପା ପ୍ରଭୁଜି କିଛି କାମ କଲା। ଏଇଟା ତାହେଲେ ପୁଅ ତୋ ବୁଦ୍ଧିର କମାଲେ। ତାହେଲେ ଗୋଟେ କାମ କର ଚାଲେ ଗାଡିରେ ପ୍ରେସର ଦେଇଦେବା ପଞ୍ଚୁର ପଇସା ନବା ଚାଲେ।